ମୁଁ ମନୋଜ ଦାସ, ରାଜ୍ୟ ସଭାପତି, କଳିଙ୍ଗ ପେଶାଦାର ସାମ୍ବାଦିକ ସଂଘ, ଓଡ଼ିଶା। ଆଜି ଏଠାରେ କଳିଙ୍ଗ ପେଶାଦାର ସାମ୍ବାଦିକ ସଂଘର କାର୍ଯ୍ୟକାରୀ କମିଟି ବୈଠକ ଓ ନୂଆବର୍ଷର ବନ୍ଧୁମିଳନ ଅନୁଷ୍ଠିତ ହେଇଯାଇଛି। ଏହି ଅବସରରେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକ ମାନଙ୍କର ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି ଏବଂ ଆମ ଅନୁଷ୍ଠାନ ବାରମ୍ବାର ସରକାରଙ୍କ ନିକଟରେ ଯେଉଁ ଦାବି ଉପସ୍ଥାପନ କରିଛି, ସେ ସମ୍ପର୍କରେ ପ୍ରାଞ୍ଜଳ ଭାବେ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଗଲା। ଆପଣ କହି ରଖେ, କଳିଙ୍ଗ ସାମ୍ବାଦିକ ସଂଗଠନ ଏକ 2 ବର୍ଷ ହେଲା ଗଠନ କରାଯାଇଛି। ଯେତେବେଳେ ଅନୁଭବ କରାଗଲା ଯେ ଓଡ଼ିଶାରେ ସାମ୍ବାଦିକ ସଂଗଠନ ଗୁଡ଼ିକ ସାମ୍ବାଦିକ ସ୍ୱାର୍ଥ ରକ୍ଷା କାର୍ଯ୍ୟରୁ ଦୂରେଇ ଯାଉଛନ୍ତି, ସେତେବେଳେ ଓଡ଼ିଶାର କିଛି ବରିଷ୍ଠ ସାମ୍ବାଦିକ ଏଭଳି ଏକ ଆଉ ଏକ ନୂଆ ସଂଗଠନର ଗଠନର ଆବଶ୍ୟକତା ଅନୁରୋଧ କରି 2008, 2022 ମସିହାରେ ଜାନୁଆରୀ 8 ତାରିଖ ଦିନ ସାମ୍ବାଦିକ ସଂଘ ଜନ୍ମ ନେଇଥିଲା। 2 ବର୍ଷ ଭିତରେ ରାଜ୍ୟର ସାମ୍ବାଦିକ ମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଗତ ଦିନର ସରକାର ପାଖରେ ଦାବି କରିବା ସହିତ ଏବଂ ନୂତନ ସରକାର ନିକଟରେ ଦାବି ମଧ୍ୟ ଉପସ୍ଥାପନ କରି ଆସିଛି। କିନ୍ତୁ ଆମେ ଅନୁଭବ କରୁଛୁ ଯାହା ଏପର୍ଯ୍ୟନ୍ତ ରାଜ୍ୟ ସରକାର ନିଘୋଡ଼ ନିଦରେ ଶୋଇଛନ୍ତି, ନିଦ୍ରା ଭଙ୍ଗ ହେଉନାହିଁ। କାରଣ ସାମ୍ବାଦିକ ମାନଙ୍କ ଆଡୁ ରାଜ୍ୟ ସରକାର ମାନଙ୍କୁ କେତେବେଳେ କୌଣସି ବିପଦ ଥିବା କେହି ରାଜ୍ୟ ସରକାର କେତେବେଳେ ଅନୁଭବ କରିପାରୁନାହାନ୍ତି। ରାଜ୍ୟର ସାମ୍ବାଦିକ ସଂଗଠନ ଗୁଡ଼ିକ ସେଭଳି ଭାବେ ଚାପ ମଧ୍ୟ ସରକାରଙ୍କ ଉପରେ ପ୍ରୟୋଗ କରିବାରେ ସକ୍ଷମ ହେଇପାରି ନାହାନ୍ତି ଅଦ୍ୟାବଧି। ତ ଏ ଦିଗଟିକୁ ଉପଲବ୍ଧ କରି କଳିଙ୍ଗ ପେଶାଦାର ସାମ୍ବାଦିକ ସଂଘ ଆଗାମୀ ଦିନରେ ଏକ ଜୋରଦାର, ପ୍ରଭାବୀ, ଐତିହାସିକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ଖୁବ୍ ଶୀଘ୍ର ଏ ଆନ୍ଦୋଳନ ରୂପରେଖ ପ୍ରସ୍ତୁତ ହେବ। ଏ ଆନ୍ଦୋଳନଟି କିଭଳି ପ୍ରଭାବୀ ହେଇପାରିବ, ସରକାର ଏହାଦ୍ୱାରା ପ୍ରଭାବିତ ହେଇ ସାମ୍ବାଦିକ ମାନଙ୍କ ଯୋଉ ଦୀର୍ଘ ଦିନର କିଛି ପ୍ରମୁଖ ସମସ୍ୟା ରହିଛି, ଯୋଉ ସମସ୍ୟା ଗୁଡ଼ିକ ଦ୍ୱାରା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକ ପୂରଣ କରି ସାରିଛନ୍ତି, ଯେଭଳିକି ସାମ୍ବାଦିକର ପେନସନ ଦାବି, ଦୀର୍ଘ ଦିନର ସମସ୍ୟା ଏଟା ରହିଛି। ସେଟା ରାଜ୍ୟ ଭାରତବର୍ଷରେ ପ୍ରାୟ 17ଟି ରାଜ୍ୟ ପେନସନ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଆମେ ଏ ଅବସରରେ ଦାବି କରିଛୁ ଆଜି ଯେ ରାଜ୍ୟ ସରକାର ଏକ ମିଡିଆ ପଲିସି, ସ୍ୱଚ୍ଛ ସକ୍ରିୟ ଗଣମାଧ୍ୟମ ନୀତି ପ୍ରଣୟନ ରାଜ୍ୟରେ କରନ୍ତୁ ଏବଂ ଏ ଆଇନ ପ୍ରଣୟନ କରିବା ପାଇଁ ବିଭିନ୍ନ ସାମ୍ବାଦିକ ସଂଗଠନ ସହ ଆଲୋଚନା କରି ଗୋଟେ ନିର୍ଯାସରେ ପହଞ୍ଚନ୍ତୁ ଏବଂ ବିଭିନ୍ନ ସାମ୍ବାଦିକ ସଂଗଠନର ପରାମର୍ଶ ନେଇ ଏହା କାର୍ଯ୍ୟକାରୀ କଲେ ସାମ୍ବାଦିକ ମାନଙ୍କର ଯୋଉ ଦାବି ରହିଛି, ଯୋଉ ଅନ୍ତତଃ ମୂଳ ସମସ୍ୟା କିଛି ଦୀର୍ଘ ଦିନ ରହିଛି, ତାହା ପୂରଣ ହେବା ଦିଗରେ ନିଶ୍ଚିତ ଭାବେ ସହାୟକ ହେବ।